ଆପଣ ଗୋଟେ ଜଖମ କଥାକୁ ଆପଣଙ୍କୁ ସ୍ୱାଗତ। ଆଜିର ଜଖମ କଥାରେ ମୁଁ ଆପଣଙ୍କୁ ଦେଖେଇବି ଆମ ଘରେ ଚାଲିଛି ଛତୁ ଚାଷ। ଛତୁ ଚାଷ ଦେଖନ୍ତୁ କେମିତି ବେଡ୍ ସବୁ ପଡ଼ିଛି। ଆପଣଙ୍କୁ ଦେଖାଉଛି କେମିତି ସବୁ ବେଡ୍ ପଡ଼ିଛି ଦେଖନ୍ତୁ। ଏସବୁ ଛତୁର ବେଡ୍ ସବୁ ପଡ଼ିଛି। ଛତୁ ଚାଷ ପାଇଁ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ ଏସବୁ ବେଡ୍ ସବୁ ପଡ଼ିଛି, ଦେଖିପାରୁଥିବେ ବେଡ୍ ସବୁ ପଡ଼ିଛି। ଛତୁ ଚାଷ ହେଉଛି ନିଜେ ଘରେ କେମିତି ଆପଣମାନେ ସବୁ ସ୍ୱାବଲମ୍ବୀ ହୋଇପାରିବେ ସେଥିପାଇଁ ଏ ଛତୁ ଚାଷ ଚାଲିଛି। କିଛି ନହେଲେ ଗୋଟେ ମନ ଖୁସିରେ ଗୋଟେ ଛତୁ ଚାଷ କରିବା, ନିଜେ ତିଆରି କରିକି ନିଜେ ଖାଇବା, ତା'ର ଗୋଟେ ମଜା ନିଆରା। ଏସବୁ ଚାଲିଛି ଦେଖନ୍ତୁ। ଆପଣ ଯଦି ଚାହିଁବେ ମଧ୍ୟ ଆପଣ ବି ଛତୁ ଚାଷ କରିପାରିବେ। ଏସବୁ ବେଡ୍ ସବୁ ପଡ଼ିଛି, ଛତୁର ସବୁ ବେଡ୍ ସୁନ୍ଦର ଭାବରେ ଦେଖନ୍ତୁ। ଏ ଉପରେ ଗୋଟେ ପଡ଼ିଛି, ତଳେ ଗୋଟେ ବେଡ୍ ବି ପଡ଼ିଛି ଦେଖନ୍ତୁ ସୁନ୍ଦର ଭାବରେ। ତେଣୁ ଆପଣ ନିଜେ ଯଦି ଚାହୁଁଛନ୍ତି ଛତୁ ଚାଷ କରିବା ପାଇଁ ମଧ୍ୟ ଛତୁ ଚାଷ କରନ୍ତୁ। ନିଜେ ସ୍ୱାବଲମ୍ବୀ ହୁଅନ୍ତୁ, ଅନ୍ୟକୁ ସ୍ୱାବଲମ୍ବୀ କରିବା ପାଇଁ ଚେଷ୍ଟା କରନ୍ତୁ। ମେହନତ କରିକି ବଞ୍ଚିବା ଆଉ ମେହନତରେ ରୋଜଗାର କରିବା, ତା'ର ମଜା ଗୋଟେ ନିଆରା। ଆପଣ କେବେ ଦେଖିଥିବେ ବାଘକୁ ନେଇକି ଆପଣ ଶିକାର କରିକି ଦେବେ, ବାଘ କେବେ ଖାଇବନି। ଗୋଟେ ଛେଳି ମାରିକି ନେଇକି ଦେବେ ବାଘକୁ, ବାଘ କେବେ ଖାଇବନି। ବାଘ ସଦାବେଳେ ଚିନ୍ତା କରିବ ମୁଁ ଶିକାର କରିକି ଖାଇବି। ଶିକାର କରିକି ଖାଇବାର ମଜା ଅଲଗା ନିଆରା। ତେଣୁ ଠିକ୍ ସେମିତି ମଣିଷ ସଦାବେଳେ ଚିନ୍ତା କରିବା ଦରକାର ଯେ ଆମେ କେମିତି ନିଜେ ପରିଶ୍ରମ କରିବା, ନିଜେ ପରିଶ୍ରମ କରିକି ରୋଜଗାର କରିବା। ନିଜେ ପରିଶ୍ରମ କରିକି ରୋଜଗାର କଲେ ତା'ର ଯେଉଁ ଖାଇବାର ଯେଉଁ ମଜା ସେଇଟା ସ୍ୱତନ୍ତ୍ର ନିଆରା। ତେଣୁ ଆଜିର ଜଖମ କଥାରେ ଏତିକି। ନିଜେ ପରିଶ୍ରମ କରିବା, ନିଜେ ରୋଜଗାର କରିବା, ନିଜ ରୋଜଗାରରେ ଆମେ ନିଜେ ବଡ଼ ଲୋକ ହେବା, ଏହା ହେଉଛି ଆଜିର ବାର୍ତ୍ତା। ଧନ୍ୟବାଦ, ନମସ୍କାର। ଯଦି ଭିଡ଼ିଓଟା ଭଲ ଲାଗିଲା ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ରହିଲି, ନମସ୍କାର।